ସତରେ ମୃତ୍ୟୁ କେତେବେଳେ ଆସେ କେହି ଜାଣିପାରନ୍ତି ନାହିଁ। ଆଉ ହଁ, ଠିକ୍ ସେମିତି 1 ସେପ୍ଟେମ୍ବର 2021 ରାତି ବୋଧ ହୁଏ ସିଦ୍ଧାର୍ଥ ଶୁକ୍ଲାଙ୍କ ପାଇଁ ଥିଲା ଶେଷ ରାତି। ହଠାତ୍ ମୃତ୍ୟୁ ଏମିତି ଭାବେ ଆସିବ ଆଉ ସିଦ୍ଧାର୍ଥକୁ ତା ସାଥିରେ ନେଇଯିବ, ହୁଏତ ଏକଥା କେହି ଅନ୍ଦାଜା ମଧ୍ୟ ଲଗାଇନଥିବେ। ବଲିଉଡ୍ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ମୃତ୍ୟୁ କିଛି ଏମିତି କଥା ଭାବିବାକୁ ବାଧ୍ୟ କରିଛି। ଗତକାଲି ପର୍ଯ୍ୟନ୍ତ ତ ସବୁକିଛି ଠିକ୍ଠାକ୍ ଥିଲା, ଏକଦମ୍ ଠିକ୍ ଥିଲେ ସିଦ୍ଧାର୍ଥ। ରାତ୍ରି ଭୋଜନ ସାରି ଶୋଇବାକୁ ଯିବା ପୂର୍ବରୁ ସେ କିଛି ଔଷଧ ଖାଇଥିଲେ ଆଉ ଶୋଇଯାଇଥିଲେ, ହେଲେ ସେ ନିଦ ଆଉ ଭାଙ୍ଗିନଥିଲା ଆଉ ସକାଳୁ ଉଠିନଥିଲେ ସିଦ୍ଧାର୍ଥ। ମୁମ୍ବାଇର କପୁର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ କହିବା ଅନୁସାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଯୁବ ଅଭିନେତା ସିଦ୍ଧାର୍ଥ ଶୁକ୍ଲା ମାତ୍ର 40 ବର୍ଷ ବୟସରେ ଆଖି ବୁଜିଛନ୍ତି ସିଦ୍ଧାର୍ଥ। ତାଙ୍କର ମୃତ୍ୟୁ ଖବର ପ୍ରଶଂସକଙ୍କୁ ଏକ ବଡ଼ ଝଟକା ଦେଇଛି। ଟିଭିରୁ ବଲିଉଡ୍ ଚାରିଆଡ଼େ ଶୋକର ଛା ଖେଳିଯାଇଛି। ସିଦ୍ଧାର୍ଥ ଶୁକ୍ଲା ଟିଭି ଜଗତର ଏକ ଜଣାଶୁଣା ନାଁ ଏବଂ ସୋସିଆଲ ମିଡିଆରେ ବହୁତ ସକ୍ରିୟ ଥିଲେ। ସେ ମଡେଲିଂରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ସିଦ୍ଧାର୍ଥ ରିଆଲିଟି ଶୋ ବିଗ୍ ବସ୍ ସିଜନ 13 ବିଜେତା ମଧ୍ୟ ହୋଇଥିଲେ। ସିଦ୍ଧାର୍ଥ ମୁମ୍ବାଇରେ 12 ଡିସେମ୍ବର 1980 ଜନ୍ମଗ୍ରହଣ କରିଥିଲେ। ସେ ମଡେଲିଂ ଏବଂ ଅଭିନୟ ପ୍ରତି କେବେ ଆଗ୍ରହୀ ନଥିଲେ। ସିଦ୍ଧାର୍ଥ ସବୁବେଳେ ବ୍ୟବସାୟ କରିବାକୁ ଚାହୁଁଥିଲେ। ପରେ ସେ ଏକ କ୍ରିମ୍ ବିଜ୍ଞାପନରେ ଟିଭି ପରଦାରେ ପାଦ ଦେଇଥିଲେ। ଏହି ବିଜ୍ଞାପନ ପରେ ସେ ଟିଭି ଶୋ ବାବୁଲ କା ଅଙ୍ଗନା ଛୁଟେ ନାଁରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହାପରେ ସେ କଲର୍ସ ଟିଭିର ଶୋ ବାଳିକା ବଧୁରେ ସିପ୍ ଭୂମିକାରେ ଅଭିନୟ କରିଥିଲେ। ଏହି ସିରିଏଲରେ ଦମଦାର ଅଭିନୟ କରି ସିଦ୍ଧାର୍ଥ ଘରେ ଘରେ ପରିଚିତ ହୋଇପାରିଥିଲେ। ତେବେ ସବୁଠୁ ଚର୍ଚ୍ଚିତ ଖବର ଥିଲା ସିଦ୍ଧାର୍ଥ ଶୁକ୍ଲା ଏବଂ ସେହନାଜ ଗିଲ୍ଙ୍କ ଯୋଡ଼ି। ଉଭୟ ବିଗ୍ ବସ୍ 13 ପ୍ରତିଯୋଗୀ ଥିଲେ। ଏଥିସହ ସେ ଟେଲି ଧାରାବାହିକ ଜାନେ ପେଜାନେ ସେ ୟେ ଅଜନବି, ଲଭ୍ ୟୁ ଜିନ୍ଦଗି ଏବଂ ଝଲକ୍ ଦିଖ୍ଲା ଯାଏ ସିଜନ 6, ଫିୟର ଫ୍ୟାକ୍ଟର, ଖତରୋଁ କି ଖିଲାଡ଼ି 7 ଆଦି ରିଆଲିଟି ଶୋରେ କାମ କରିଥିଲେ। କରଣ ଜୋହରଙ୍କ ପ୍ରଯୋଜିତ ଫିଲ୍ମ ହମ୍ପଟି ଶର୍ମା କି ଦୁଲହନିଆ ଜରିଆରେ ବଲିଉଡ଼ରେ ପାଦ ରଖିଥିଲେ ସିଦ୍ଧାର୍ଥ। ତେବେ ସେ ଯାହା ବି ହେଉ, ମୃତ୍ୟୁ କେତେବେଳେ ଯେ କାହାକୁ କୋଳେଇ ନେବ ଏକଥା ଯଦିଓ କାହାରିକୁ ଜଣାନାହିଁ, ତଥାପି ଏତେ କମ୍ ବୟସରେ ସିଦ୍ଧାର୍ଥ ଶୁକ୍ଲାଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ୱି ଆର୍ ଗୋଇଂ ଟୁ ମିସ୍ ୟୁ ସିଦ୍ଧାର୍ଥ, ତୁମ ଆତ୍ମାକୁ ଶାନ୍ତି ମିଳୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।